ଶରୀରକୁ ଏଲିୟନ୍ କରିନେଲେ ଯୁବତୀ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, ଦେଖିବା ଲୋକମାନେ ବି ଆଶ୍ଚର୍ଯ୍ୟଚକିତ। ତେବେ କାହିଁକି ନିଜକୁ ଏଲିୟନ୍ ସଜାଇଲେ ଯୁବତୀ? ଅନ୍ୟ ଗ୍ରହ ଆଉ ସେଠାରେ ରହୁଥିବା ଲୋକଙ୍କ ବିଷୟରେ କିଏ ବା ଜାଣିବାକୁ ନଚାହେଁ? ଜଣେ ଯୁବତୀ ମଧ୍ୟ ଏ ବିଷୟରେ ଜାଣିବା ପାଇଁ ଏତେ ଆଗ୍ରହୀ ଥିଲେ ଯେ ସେ ନିଜେ ଜଣେ ଏଲିୟନ୍ ହେବା ପାଇଁ ଶରୀରକୁ ପରିବର୍ତ୍ତନରେ ଲାଗିପଡ଼ିଲେ। ଭିନି ଓହୋ ନାମକ ଜଣେ ଆମେରିକୀୟ ଯୁବତୀଙ୍କର ଏହି ଆଗ୍ରହ ବର୍ତ୍ତମାନ ଚର୍ଚ୍ଚାରେ ରହିଛି, କାରଣ ତାଙ୍କର ପୁରୁଣା ଚେହେରା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। 26 ବର୍ଷୀୟ ଭିନି ମାତ୍ର 17 ବର୍ଷ ବୟସରୁ ଜଣେ ଏଲିୟନ୍ ହେବା ପାଇଁ ନିଜ ସହିତ ପରୀକ୍ଷା କରିବା ଆରମ୍ଭ କରିଥିଲେ। ତାପରେ ସେ ନିଜ ଶରୀରରେ କିଛି ପରିବର୍ତ୍ତନ ମାଧ୍ୟମରେ ନିଜ ରୂପକୁ ଏଲିୟନ୍ ପରି ଦେଖାଇବାକୁ ଚେଷ୍ଟା କରିଥିଲେ। ଏହି ଯୁବତୀଙ୍କ ନିରନ୍ତର ଚିକିତ୍ସା ହେତୁ ବର୍ତ୍ତମାନ ତାଙ୍କର ଚେହେରା ଚିହ୍ନିବା କଷ୍ଟକର ହୋଇପଡ଼ିଛି। ରିପୋର୍ଟ ଅନୁଯାୟୀ 17 ବର୍ଷ ବୟସରେ ଭିନି ପ୍ରଥମ ଥର ପାଇଁ ଓଠରେ ଫିଲର ନେଇ ଏହାର ଆକାର ପରିବର୍ତ୍ତନ କରିଥିଲେ। ଲସ୍ ଆଞ୍ଜେଲସ୍ରେ ରହୁଥିବା ଭିନି ଏହାପରେ ଆଉ କେବେ ଅଟକି ନଥିଲେ। କସ୍ମେଟିକ୍ସ ଅପରେସନ୍ ମାଧ୍ୟମରେ ସେ ଦୁଇଟି ରାଇନୋପ୍ଲାଷ୍ଟି କରିଥିଲେ ଏବଂ ଫେସ୍ ଫିଲର ସହିତ ନାକ, ଗାଲ ଏବଂ କିଛି ହାଡ଼ର ଆକାରକୁ ପରିବର୍ତ୍ତନ କରିଥିଲେ। 8 ବର୍ଷ ମଧ୍ୟରେ ଭିନି 100ଟି ଛୋଟ ବଡ଼ ପ୍ରଣାଳୀ ମାଧ୍ୟମରେ ନିଜର ଚେହେରାକୁ ବଦଳାଇଥିଲେ। ଭିନି, ଯିଏକି ଜଣେ ସାଧାରଣ ଯୁବତୀ ପରି ଦେଖାଯାଉଥିଲେ, ଏବେ ନା ତାଙ୍କର ସେ ଲମ୍ବା କେଶ ଅଛି ନା ସୁନ୍ଦର ଚେହେରା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଭିନି ଇନଷ୍ଟାଗ୍ରାମରେ ଏକ ଷ୍ଟାର ଏବଂ 55,900 ଲୋକ ତାଙ୍କୁ ଅନୁସରଣ କରନ୍ତି। ସେ ଯେତେବେଳେ ଲୋକମାନଙ୍କୁ ତାଙ୍କର ପୂର୍ବ ଅବସ୍ଥା ଏବଂ ବର୍ତ୍ତମାନ ଦେଖାଯାଉଥିବା ଅବସ୍ଥା ବିଷୟରେ କୁହନ୍ତି, ସେମାନେ ଚକିତ ହୋଇଥାନ୍ତି। ତାଙ୍କର ଏପରି ନାଟକୀୟ ପରିବର୍ତ୍ତନକୁ ଅନେକ ଲୋକ ପ୍ରଶଂସା ମଧ୍ୟ କରିଛନ୍ତି। କିଛି ଲୋକ ଲେଖିଛନ୍ତି, ସେ ଆଗରୁ ବି ସୁନ୍ଦର ଥିଲେ ଏବଂ ଏବେ ମଧ୍ୟ ସୁନ୍ଦର ଦେଖାଯାଉଛନ୍ତି, କିନ୍ତୁ ତାଙ୍କର ଏପରି ପରିବର୍ତ୍ତନକୁ କିଛି ଲୋକ ମୂର୍ଖତା ବୋଲି ମଧ୍ୟ କହିଛନ୍ତି। ତେବେ ଭିନି ଏପରି ପ୍ରତିକ୍ରିୟାକୁ ନେଇ କହିଛନ୍ତି ଯେ ଏ ପ୍ରକାର ନକାରାତ୍ମକ ପ୍ରତିକ୍ରିୟା ତାଙ୍କ ଉପରେ ପ୍ରଭାବ ପକାଏ ନାହିଁ, ସେ କେବଳ ଏଲିୟନ୍ ହେବାକୁ ଚାହାନ୍ତି। ବାସ୍। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।